ଗଛରେ, ଜାମୁକୋଳି ଗଛ ଭିତରେ ଗୋଟେ ମାଙ୍କଡ଼ ରହୁଥିଲା। ସେ ନଈ ଗୋଟେ, ସେ ନଈ ଭିତରେ ଗୋଟେ କୁମ୍ଭୀର ରହୁଥିଲା। ସେ କୁମ୍ଭୀର ଦିନେ ପାଣି ଉପଟିକି ଯାଉଥିଲା। ସେ ଜାମୁକୋଳି ଗଛରେ ସେ ମାଙ୍କଡ଼ ଖାଇଲା ଜାମୁକୋଳି। ସେ କହିଲା, ମତେ ସମସ୍ତେ ମତେ 2ଟା କୋଳି ଦେଲ, ଜାମୁକୋଳି। ସିଏ ଖାଇ ଦେଇକି ଗଲା ପାଣି ଦେ ତାର ଭାଣିଜୀ ପାଖକୁ। କହିଲା, ଭାଣିଜୀ, ମୁଁ କୋଳି ଖାଇକି ଆଇଲି। ସେ କହିଲେ, ତାର କାହାକୁ କହିଲୁ ଖାଇକି ଆଇଲ? ସେ କହିଲା, ମାଙ୍କଡ଼ ସେଇ ଜାମୁକୋଳି ଗଛରେ ବସିଥିଲା, ସେଇଠୁ ଖାଇକି ଆଇଲି। ସିଏ କହିଲା, ତାର କହିଲା, ତାର କଲିଜାଟା ସେ ଖାଉଛି। ସେ କୋଳିର ଜାମୁକୋଳି ମିଠା ହେଇଥିବ ତା କଲିଜାଟା। ସିଏ ଗଲା, କାଲି ସକାଳେ ଗଲା, ଯାଇ ତାକୁ ନେଇକି କହିଲା, ଆମ ଘରେ ରୋଷେଇ ହେଉଛି, ଚାଲ। ସେ ନେଇକି ଗଲା। ଯାଇକି ସେ କହିଲା, ସେ ଜାମୁକୋଳି ସେ ଗାଁ ବସିଗଲା ସେଇଥିରେ। ସେ କୁମ୍ଭୀର ଉପରେ ବସିଗଲା। ସେ ଗଲା ନଈରେ। ସେ କହିଲା, ଅଧ ବାଟରେ କହିଲା, କୁମ୍ଭୀର କହିଲା, ମୁଁ ତ ତମର କଲିଜା କମି ଖାଇବୁ। ସିଏ କହିଲା, ମୁଁ ମୋ କଲିଜା ମୁଁ ଗଛ ଗୋଡ଼ରେ ଥୋଇ ଦେଇ ଆଇଛି। ସେ ଗଲା, ପଛକୁ ନେଇକି ଗଲା। ଗଲେ ଯାଇକି ସେ ମାଙ୍କଡ଼ ଡେଇଁ ପଇଲା, ଗଛ ଗୋଡ଼ରେ ବସି ଗଲା। କୁମ୍ଭୀର ଏତେ ବୋକା। ତାହେଲେ ଏଇ ଗପଟିର ନାଁ କ'ଣ? ବୋକା କୁମ୍ଭୀର। ବୋକା କୁମ୍ଭୀର। ହଉ, ପାପୁନି ପାଇଁ ଗୋଟେ ତାଳି ଦେଇଦିଅ ସମସ୍ତେ।